ଛୋଟ ଗୁରୁଜୀ ପ୍ରେଜେଣ୍ଟ ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏ ହେଉଛି ସମ୍ବାଦ ଦୈନିକ ଖବରକାଗଜର ଏକ ଆର୍ଟିକିଲ, ରେଡ଼ିଓରୁ ପଢ଼ିବେ ଛାତ୍ରଛାତ୍ରୀ। ଭୁବନେଶ୍ୱର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ରେଡ଼ିଓ ମାଧ୍ୟମରେ ଶିକ୍ଷା ଦିଆଯିବ। ସପ୍ତାହର 5 ଦିନ ଏବଂ ପ୍ରତିଦିନ 15 ମିନିଟ୍ ଲେଖାଏଁ ଛାତ୍ରଛାତ୍ରୀଙ୍କୁ ପଢ଼ାଯିବା। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଆସନ୍ତା 28 ତାରିଖରୁ ରେଡ଼ିଓ ପାଠଶାଳା ଆରମ୍ଭ ହେବାକୁ ଯାଉଛି। କେଉଁ ଦିନ କେଉଁ ଶ୍ରେଣୀରୁ ପିଲାଙ୍କୁ କେଉଁ ବିଷୟରେ ଶିକ୍ଷା ଦିଆଯିବ ସେ ନେଇ ବି ଯୋଜନା ପ୍ରସ୍ତୁତ ସରିଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପୂର୍ବଦିନ 10ଟାରୁ 10:15 ପର୍ଯ୍ୟନ୍ତ ରେଡ଼ିଓରେ ପାଠପଢ଼ା ଚାଲିବ। ଏଥିପାଇଁ 2ଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପୂର୍ବାହ୍ନ 10ଟାରୁ 10:05 ପର୍ଯ୍ୟନ୍ତ ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବାକୁ ଥିବାବେଳେ 10:05ରୁ 10:15 ପର୍ଯ୍ୟନ୍ତ ଆଉ ଗୋଟିଏ ଶ୍ରେଣୀର ପିଲାଙ୍କୁ ପଢ଼ାଯିବ। 10ଟାରୁ 10:05 ପର୍ଯ୍ୟନ୍ତ ସୋମବାର ଦିନ ପ୍ରଥମ ଶ୍ରେଣୀ, ମଙ୍ଗଳବାର ଦ୍ୱିତୀୟ, ବୁଧବାର ତୃତୀୟ, ଗୁରୁବାର ଚତୁର୍ଥ, ଶୁକ୍ରବାର ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ। ସେହିପରି 10:05ରୁ 10:15 ମଧ୍ୟରେ ସୋମବାର ପଞ୍ଚମ ଶ୍ରେଣୀ, ମଙ୍ଗଳବାର ଷଷ୍ଠ ଶ୍ରେଣୀ, ବୁଧବାର ସପ୍ତମ ଶ୍ରେଣୀ, ଗୁରୁବାର ଅଷ୍ଟମ ଶ୍ରେଣୀ ପିଲାଙ୍କ କ୍ଲାସ୍ ହେବ। ଶୁକ୍ରବାର 10:05ରୁ 10:10 ମଧ୍ୟରେ ସପ୍ତମ ଶ୍ରେଣୀ, 10:10ରୁ 10:15 ମଧ୍ୟରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। ଓଡ଼ିଶାର ସମସ୍ତ ଆକାଶବାଣୀ କେନ୍ଦ୍ରରୁ ଏକ ସମୟରେ ଏହା ପ୍ରସାରିତ ହେବ। ପ୍ରସାରିତ ପାଠ୍ୟକ୍ରମ ଦୀକ୍ଷା ଆପ୍ରେ ମଧ୍ୟ ଉପଲବ୍ଧ ହେବ। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ପାଠ୍ୟ ବିଷୟ ଶୁଣିବା ପରେ ଯୁଗ୍ମ ନିର୍ଦ୍ଦେଶକ MIS ଶିକ୍ଷା ସୌଦ ଭୁବନେଶ୍ୱରଙ୍କୁ JDICT.OSEPA@gmail.com ମାଧ୍ୟମରେ ମତାମତ ଦେଇପାରିବେ। ଏହି କାର୍ଯ୍ୟକ୍ରମ ପ୍ରସାରଣ ପାଇଁ ବିଜୁ ପଟ୍ଟନାୟକ ଫିଲ୍ମ ଓ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ କଟକଠାରେ ପାଠ୍ୟ ବିଷୟ ପ୍ରସ୍ତୁତ କରାଯାଉଛି। ଉଭୟ TV ଓ ରେଡ଼ିଓରେ ଶିକ୍ଷାଦାନ ପାଇଁ ଆଗ୍ରହୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମ ସୁପାରିଶ କରିବାକୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ DEO ଓ ବ୍ଲକ୍ ଶିକ୍ଷାଧିକାରୀ BEO ମାନଙ୍କୁ ପରାମର୍ଶ ଦିଆଯାଇଛି। ରେଡ଼ିଓ ପାଠ ପଢ଼ା ସମ୍ପର୍କରେ ଯେପରି ପିଲାମାନେ ଓ ଅଭିଭାବକ ଜାଣିପାରିବେ ସେ ଦିଗରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ CRCC ମାନେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ କହିଛନ୍ତି ଯେ ଗତ 17 ମାର୍ଚ୍ଚରୁ ସ୍କୁଲଗୁଡ଼ିକ ବନ୍ଦ ରହିଛି, ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ସ୍ୱାଭାବିକ ହୋଇପାରୁନି, ତେଣୁ ଅନଲାଇନ୍ ଶିକ୍ଷାକୁ ପ୍ରାଥମିକତା ଦେଉଛୁ। ହ୍ୱାଟ୍ସଆପ୍ ଦୀକ୍ଷା ଆପ୍ ମାଧ୍ୟମରେ ପିଲାମାନେ ପଢ଼ିପାରୁଛନ୍ତି। 10ମ ଓ 12ମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି TVରେ ଶିକ୍ଷାଦାନ କରାଯାଇଥିଲା ବେଳେ ଏବେ ରେଡ଼ିଓ ମାଧ୍ୟମରେ 1ରୁ 8ମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିବାକୁ ରେଡ଼ିଓ ପାଠଶାଳା ମାଧ୍ୟମରେ ପ୍ରୟାସ କରାଯାଇଛି। ଚଳିତ ଶିକ୍ଷାବର୍ଷ ପାଇଁ 30% ସିଲାବସ୍ ହ୍ରାସ କରାଯାଇ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯାଇଛି। ତାହେଲେ 28 ତାରିଖରୁ ଆରମ୍ଭ ହେଉଛି ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ। 1ରୁ 8ମ ଶ୍ରେଣୀ ପିଲାଙ୍କ ପାଇଁ 15 ମିନିଟ୍ ହେବ ପାଠପଢ଼ା। ତେବେ ପିଲାମାନେ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ ଦେଖା ହେବ। ସେତେବେଳେ ଆମେ ବିଦାୟ ରହୁଛି। ନମସ୍କାର। ଜୟ ଜଗନ୍ନାଥ।